ମାନେ ଯାହାର 5 କୁଇଣ୍ଟାଲ ବି ରହୁଛି, ତା ନାଁରେ ଚଢୁଛି 20 କୁଇଣ୍ଟାଲ। ଏମିତି ବି ହଉଛି ଆଜ୍ଞା। ଆଉ ଦ୍ୱିତୀୟ କଥା କଣ କହିବି, ଏଠି ଇନକ୍ୱାରି ଆସୁଛି, ଉପରସ୍ଥ ଅଧିକାରୀ ଆସୁଛନ୍ତି ଏଠି, କିନ୍ତୁ ସେକ୍ରେଟାରୀ ବାବୁ ଛୁଟିରେ ରହୁଛନ୍ତି। ମାନେ ତାଙ୍କୁ ଆଲର୍ଟ କଲା ପରେ ବି ସେମାନେ ଆସୁନାହାନ୍ତି। ମାନେ ଉପରସ୍ଥ ଅଧିକାରୀଙ୍କୁ ବି ତାଙ୍କର ଖାତିର ନାହିଁ, ଯାହା ଦ୍ୱାରା କି ଆମେ ଜାଣିପାରୁଛୁ। ଆଉ ଯୋଉ ଇନକ୍ୱାରି ହଉଛି, ଏଥିରେ ତ ମାନେ ଆମେ କଣ ସାଟିସ୍ଫାଇଡ ଆଗକୁ ବି ହବୁ ଆମେ, ସେଟା ଆଗାମୀ ଦିନରେ ଜଣା ପଡିବ। କିଛି ତ ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଇନକ୍ୱାରିର କିଛି ଆମେ ସଲ୍ୟୁସନ ପାଇପାରୁନୁ। ଆଉ ମୋର 75 କୁଇଣ୍ଟାଲ ଯାଇଛି। ଆଉ ଆଗାମୀ ଦିନରେ ମୁଁ ପ୍ରତିବାଦ କରିବାକୁ, ମୋତେ ମରଣାନ୍ତକ ଆକ୍ରମଣ ବି ବିଗତ ଦିନରେ ହେଇଛି। ଆଉ ଆଗକୁ ବି ମୋ ଜୀବନ ପ୍ରତି ବିପଦ ବି ଅଛି। ତେଣୁକରି ମୁଁ ଆଉ କଣ କହିବି? ମୋ ମାନେ ମୋ ଚାଷ କରିବି, ମୁଁ ଚାଷ ହତାଶ। ଆଉ ଚାଷ ବି ଆମେ କରିବୁନି ଆଜ୍ଞା। ସରକାରଙ୍କୁ ନମସ୍କାର କରୁଛୁ ଆଉ ଏ ସୋସାଇଟିକି ବି ଆଜ୍ଞା ନମସ୍କାର କରୁଛୁ। ଏ ଚାଷ ଆଉ କରିବୁନୁ କି ସୋସାଇଟିକି ଆଉ ଆସିବୁନି। କାହିଁକି ଆସିବୁ? ଏଠି ତ ଆମେ ସାଟିସ୍ଫାଇଡ ଆନ୍ସର ପାଇବୁନୁ। ଏଠି ପ୍ରେସିଡେଣ୍ଟ ଥିଲେ ସେକ୍ରେଟାରୀ ନାହାନ୍ତି, ସେକ୍ରେଟାରୀ ଥିଲେ ଚାବି ନାହିଁ। ଆଉ ସେକ୍ରେଟାରୀ ଛୁଟିରେ ଅଛନ୍ତି, କିନ୍ତୁ ଚାବି ନେଇକି ସେ ପଳେଇବେ। ଜାଣିଛୁ 1 ଲକ୍ଷ ଟଙ୍କା ତଳକୁ ଅଛି, କିନ୍ତୁ ଅତି ଚଞ୍ଚକତା ସହିତ ସେ କେମିତି କରିକି 1,60,000 କି 70 କଲେଣି ଆଜ୍ଞା। ଯଦି ମୋର ଏମିତି ହେଇଛି, ମୁଁ ଆଜି ପ୍ରତିବାଦ କରିବାରୁ, ମୁଁ ଜିନିଷଟା ଧରିବାରୁ ମତେ ମରଣାନ୍ତକ ଆକ୍ରମଣ ହେଇଛି। ଆଗାମୀ ଦିନରେ ଯଦି ସମସ୍ତଙ୍କ ଚାଷୀମାନଙ୍କର ବହି ବି ଇଏ ରଖୁଛନ୍ତି ସୋସାଇଟି ଅଫିସରେ, ସୋସାଇଟି ଅଫିସ ରଖୁଛନ୍ତି, କାହାର କେତେ କଣ ଚଢୁଥିବ ଠିକ ଠିକଣା ବି ନାହିଁ। ତେଣୁକରି ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଭିଜିଲାନ୍ସ ଅଦରୱାଇଜ ସିବିଆଇ ଇନକ୍ୱାରି ହଉ। ଆଉ ଯୋଉ ଦୋଷୀ କରିଛନ୍ତି, ଯୋଉମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ। ଆଉ ଆଗାମୀ ଦିନରେ ଏଇ ଚାଷୀ ପ୍ରତି ଅନ୍ୟାୟ ହେଇଯିବା ଯୋଉ ହଉଛି, ଆଗାମୀ ଦିନରେ କେମିତି ନ ହବ, ତା ପ୍ରତି ସରକାରଙ୍କର ଧ୍ୟାନ ଦେବା ଦରକାର ଏବଂ ପ୍ରତ୍ୟେକ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି।